ବାଲିଗୁଡ଼ା ଥାନା ଖଡ଼ଗ ନଦୀ ସେତୁ ନିକଟ ଏକ ଗଡ଼ିଆରୁ ମୁଣ୍ଡବିହୀନ ଶବକୁ ଉଦ୍ଧାର କରିଛି ବାଲିଗୁଡ଼ା ପୋଲିସ। ଅଞ୍ଚଳର କିଛି ଲୋକ ଶୌଚ ହେବା ପାଇଁ ସେଠାକୁ ଯାଇଥିବା ବେଳେ ଗଡ଼ିଆରେ ଏକ ଶବ ଅଖାରେ ବନ୍ଧା ହୋଇଥିବା ଅବସ୍ଥାରେ ଭାସୁଥିବା ଦେଖିବା ପରେ ଭୟଭୀତ ହୋଇ ପଳାଇଥିଲେ ସେଠାରୁ। ଘଟଣାକୁ ନେଇ ସାରା ଅଞ୍ଚଳରେ ଚହଳ ପଡ଼ିଯାଇଛି ଏବଂ ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଜମିବା ସହ ଖବର ପାଇ ବାଲିଗୁଡ଼ା ଏସ୍ଡିପି ଓ ମାନସ ରଞ୍ଜନ ବାରିକ ଓ ଥାନା ଅଧିକାରୀ ପ୍ରଶାନ୍ତ କୁମାର ବେହେରା ଟିମ୍ ଧରି ଘଟଣାସ୍ଥଳରେ ପହଞ୍ଚିବା ସହ ତଦନ୍ତକୁ ଆରମ୍ଭ କରିଥିଲେ। ଏହାପରେ ଘଟଣାସ୍ଥଳରେ ସନ୍ଧାନ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଗଡ଼ିଆରୁ ଶବ ବାହାରକୁ ଅଣାଯାଇଥିଲା। ଅଖା କାଟି ଦେଖିଲା ବେଳେ ଶବର ମୁଣ୍ଡକୁ ଅଲଗା କରି ହାତ ଗୋଡ଼ ବାନ୍ଧିବା ସହ ଏକ ପଥର ବନ୍ଧା ହୋଇଥିବା ଦେଖିବାକୁ ମିଳିଥିଲା। ସୂଚନା ପ୍ରକାରେ ଗତ 27 ତାରିଖରୁ କନୁଆଗାଁ ଥାନା ସାଇନପଡ଼ା ପଞ୍ଚାୟତ ଅନ୍ତର୍ଗତ କିଲୁପଡ଼ା ଗ୍ରାମର ଯୁଧିଷ୍ଠିର ମଲ୍ଲିକ ନାମକ ଜଣେ ଲୋକ ନିଖୋଜ ଥିଲେ। ପରିବାର ଲୋକେ ବହୁତ ଖୋଜାଖୋଜି କରିବା ପରେ ଯୁଧିଷ୍ଠିରକୁ ନ ପାଇ ପରିବାର ଲୋକେ କନୁଆଗାଁ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଥିଲେ। ଆଜି ସକାଳୁ ଖଡ଼ଗ ନଦୀ ନିକଟ ଏକ ଗାଡ଼ିରେ ଶବ ପଡ଼ିଥିବା ଖବର ପାଇ ପରିବାର ଲୋକଙ୍କ ସହ ସମ୍ପର୍କୀୟ ଆଖପାଖ ଅଞ୍ଚଳ ଲୋକଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ଶବ ଉଦ୍ଧାର ପରେ ଯୁଧିଷ୍ଠିରଙ୍କ ସ୍ତ୍ରୀ ଏହି ଶବ ତାଙ୍କ ସ୍ତ୍ରୀ ଯୁଧିଷ୍ଠିର ବୋଲି ପରିଚୟ ଦେଇଥିଲେ। ଘଟଣାସ୍ଥଳରେ ବାଲିଗୁଡ଼ା ଏସ୍ଡିପି ଓ ମାନସ ରଞ୍ଜନ ବାରିକ ଓ ଆଇଆଇସି ପ୍ରଶାନ୍ତ କୁମାର ବେହେରାଙ୍କ ସମେତ ପୁରା ପୋଲିସ ଟିମ୍ ଉପସ୍ଥିତ ରହି ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ମାଧ୍ୟମରେ ଛାନ୍ଭିନ୍ ଚଳାଇଥିବା ସହ ପ୍ରାଥମିକ ତଦନ୍ତ ଚଳାଇଛନ୍ତି। ପ୍ରାଥମିକ ତଦନ୍ତରୁ ପୂର୍ବ ଶତ୍ରୁତାକୁ ନେଇ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଅନୁମାନ କରାଯାଉଛି। କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ସହ ଅରୁଣ କୁମାର ଦିଗାଲଙ୍କ ରିପୋର୍ଟ ପିଟିଭି ନ୍ୟୁଜ।